ଦଶଟି ଥିଲେ ମୂଷା ଛୁଆ ଖାଉଥିଲେ ଜ ଜ ଖାଉ ଖାଉ ଗୋଟିଏ ଗଲା ଆଉ ରହିଲା ନ ନଅଟି ଥିଲେ ମୂଷା ଛୁଆ କାଟୁଥିଲେ କାଠ କାଠ କାଟୁ କାଟୁ ଗୋଟିଏ ଗଲା ଆଉ ରହିଲା ଆଠ ଆଠଟି ଥିଲେ ମୂଷା ଛୁଆ ଖୋଳୁଥିଲେ ଗାତ ଗାତ ଖୋଳୁ ଖୋଳୁ ଗୋଟିଏ ଗଲା ଆଉ ରହିଲା ସାତ ସାତଟି ଥିଲେ ମୂଷା ଛୁଆ ଚଢ଼ୁଥିଲେ ରୁଅ ରୁଅ ଚଢ଼ୁ ଚଢ଼ୁ ଗୋଟିଏ ଗଲା ଆଉ ରହିଲା ଛଅ ଛଅଟି ଥିଲେ ମୂଷା ଛୁଆ କରୁଥିଲେ ନାଚ ନାଚ କରୁ କରୁ ଗୋଟିଏ ଗଲା ଆଉ ରହିଲା ପାଞ୍ଚ ପାଞ୍ଚଟି ଥିଲେ ମୂଷା ଛୁଆ ଖାଉଥିଲେ କ୍ଷୀରି କ୍ଷୀରି ଖାଉ ଖାଉ ଗୋଟିଏ ଗଲା ଆଉ ରହିଲା ଚାରି ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି ଗିନି ବଜାଇ ଗୋଟିଏ ଗଲା ଆଉ ରହିଲା ତିନି ତିନୋଟି ଥିଲେ ମୂଷା ଛୁଆ ଖୋଳୁଥିଲେ ଉଇ ଉଇ ଖୋଳୁ ଖୋଳୁ ଗୋଟିଏ ଗଲା ଆଉ ରହିଲା ଦୁଇ ଦୁଇ ଥିଲେ ମୂଷା ଛୁଆ ଖାଉଥିଲେ କେକ୍ କେକ୍ ଖାଉ ଖାଉ ଗୋଟିଏ ଗଲା ଆଉ ରହିଲା ଏକ ଗୋଟିଏ ଥିଲା ମୂଷା ଛୁଆ ଲଗାଉଥିଲା ଚୁନ ଚୁନ ଲଗାଇ ପଳାଇ ଗଲା ଆଉ ରହିଲା ଶୂନ।